ସବୁ ଜୁହାର ମୁଇଁ ରୁକ୍ମଣୀ ବିଶ୍ୱାସ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ ଚ୍ୟାନେଲ ଅରଣ୍ୟ ରାଜବୀ କେ ଆଶା କରୁଛେ ଆପଣମାନେ ସବୁ ଭଲ ଥିବେ ଖୁସି ଥିବେ ହସୁଥିବେ ମା ଶୈନିଙ୍କ ଦୟାରୁ ବୋଲି ମାନଙ୍କ ପାରୁ ମୁଁ ଭଲ ଅଛି। ଅଧା ଫିଲ୍ମ ଟି ଏନ୍ତା ପ୍ରକାର ସିନେମା ଥିସି ଯେନ୍ ସିନେମା କି ଆଦ୍ୟନ୍ତ କିଛି ନେଇ ଥାଏ କୌଣସି ଡାଇରେକ୍ଟର ମହୋଦୟ ମାନଙ୍କୁ ତ ଆଜି ମୁଇଁ ଗୋଟେ ଏନ୍ତା ପ୍ରକାର ଘଟଣା ଏନ୍ତା ପ୍ରକାର ଗୋଟେ ଚମତ୍କାରୀ ଘଟଣା ଦେଖିଲି ଯାହାକେ ଦେଖିକରି ମୋ ଛାତିଥି ଖୁବ୍ ଦେବାର ପଡ଼ିଲା। ଗୋଟେ ଚମତ୍କାରୀ ପ୍ରାଣୀ ଲୋକମାନଙ୍କୁ ଧୁର୍କୁଟା ମାରୁଛି ପିସ୍ତଲ ଥି ଯେନ୍ ପିସ୍ତଲ ଥି କି ଆମର ଛୁଆମାନେ ଦିଆଲି ମନାସନ୍। ଗାଡ଼ିର ପଚାଡ଼େ ଲୁକି ସେ ବୁଲିନୁ ପହଞ୍ଚିବା ଲାଗି ସେଟା ପାଇଁ ଇଡିଟିଂ ସି ନାହିଁ ଘରେ ବାବୁ କେନ ପାଇସୁ ଏନ୍ତା ଦିମାଗ ମାନେ ଇ ମହାତ୍ମା ତ ପିସ୍ତଲ ଦି ମାରୁଛି ଆଉ ମରୁବା ଇଏ ବମ୍ ହେଉଛି ଘରେ ବାବୁ ଏ ଦିଆଲି ପିସ୍ତଲ ଦି ବମ୍ ବି ଫୁଟସି କା ଇବନ୍ ସତରେ ଦିଆଲି ପିସ୍ତଲ ଦି ପରମାଣୁ ବମ୍ ବି ଫୁଟି ଯାଉଛି ଇ ମହାତ୍ମାର ଥାର୍ଡ କ୍ଲାସ ଏଡିଟିଂ ଟି ଦେଖି ଦେଖ ଏଇଟା ତ ବାଂଲାଦେଶର ଜନ୍ତୁ ପଟି ଥିଲା ଆମର ଓଡ଼ିଆ ଫିଲ୍ମ ଦେଖି କମ ଜନ୍ତୁ ମାନେ ନିନ ସିଧାନ୍ତ ଗୁରସ୍ ଟିଫିନ୍ ଧରିକି ଆଉଥିଲେ ଅନୁଭବ ଲାତେ ମାରିଲେ ଗଛ ଯାଇକି ଲଟକି ଗଲା ଟିଫିନ୍ ଗୁରସ୍ ପଡ଼ୁଛେ ଗୁରସ୍ ପିଉଛନ୍ ଅନୁଭବ ସିଧାନ୍ କେନ୍ତା କରିମି କେନ୍ତା କରିମି ଭାବୁଛନ୍ ଖାପନିକେ ମାରିଲେ ଲାତେ ଯାଇକି ଟିଫିନ୍ ବନ୍ଦ ବାସ୍ ଖାଲି ଏଇଟା ଦେଖବାର ବାକି ଥିଲା। ଯେତେବେଳେ ଫାଲତୁ ଆକ୍ସନ୍ ସିନେମାର କଥା ପଡ଼ିଛି ଆମେ ସାଉଥ୍ ଇଣ୍ଡିଆନ୍ ହିରୋମାନଙ୍କୁ କେନ୍ତା ଛାଡ଼ି ପାରିବା ଇନ ତ ଏନ୍ତା ପ୍ରକାର ସୁପରମ୍ୟାନ୍ ମାନେ ଥିସନ୍ ଯେ କି ଟ୍ରେନ୍ ନୁ ବି ସ୍ପିଡ୍ ଧରି ପାରସନ୍ ସେ ଝନେକେ ବୁହି କରି ଇଟା ତ ଇନ ବହୁତ ଜାଗା ଅଛି ଟିକେ କେରେ ଦେଲେ ହେତା ଲେକିନ ନାଇଁ ସେ ହିରୋ ଆଉ ଏନ୍ତା ସୋଚ ପହଞ୍ଚେଇ ଦେଲେ ଭଲ ଲାଗ୍ବା କେ ଟ୍ରେନ ସାଙ୍ଗେ କମ୍ପିଟିସନ ଟିକେ କରବା ବୋଲେ କେନ ଆକ୍ସନ ଷ୍ଟାର୍ଟ କହିବେ ଜୋର ଜୋର ସେ ବୋଲ କେ ଲୋକ କୁ ସ୍କିମେ ବତା ଦେ ଖାଲି ହେତକି ନେ ସେ ଅଲଗା ହିରୋ ମାନେ ତ ଜିପ୍ ସାଙ୍ଗେ ଉଡିକି ଯାସନ ଶକ୍ତିମାନ ବି ଫେଲି ଯିବା ତୁମର ଜିପ୍ କାହିଁ ଗଲା ବାଇକ କାର ଉଡ଼ାଉଡ଼ି କଥା ଯେତେବେଳେ ପଡ଼ିଛି ଆମର ରବି ତୟା ଦା କେନ ଭୁଲି ପାରିବ ସେ ଟ୍ରକ ମାନଙ୍କ ଉପରେ ବାଇକ ଥି ଅବଷ୍ଟାକିଲ କ୍ରସିଂ କରୁଛ ପାଗଲ ହିରୋ ମାନେ ଥିସନ୍ ଗାଡି ମାନେ ଫୁଲ ସ୍ପିଡ୍ ରେ ଆଉଥିଲେ ବି ରୋଡ ପଛେ ଅଚିନ୍ତା ଚାଲୁ ଥିସନ୍ ଯେ ଗୋଟେ କଥା କେନ୍ସି ଗାଡି ଡ୍ରାଇଭର କେନ୍ତା ନେଇନ ରିମୋଟ କଣ୍ଟ୍ରୋଲ ଗାଡି ଆଗେ ୟୁବରାଜ ସିଂହ ମଦୁଆଟେ ନେଲେ ପାଗଲଟେ ହେଇଥିବା କନଫର୍ମ ହେ କନଫର୍ମ ପୁରା ଲେଖି ଦଉଛେ ଦେଖଲ କହୁଛେ କି ମଦୁଆଟେ ଆଗ ଯେ ମଦ ପିସି ଯେ ହେତି ଉପରକେ ଯାଇକରି ଷ୍ଟାଇଲ ମାରବାର କାଣା ଅଛେ ପଡ଼ିଗଲା କେନ୍ତା କହୁଥିଲେ କି ନି ଯେ ମଦୁଆ ହେଲା କାଁ କରବ ମଦୁଆ ସିନା ବାକି ଇତାର ପାଖେ ଯେନ୍ତା ପ୍ରକାର ଅଦ୍ଭୁତ ଶକ୍ତି ମାନେ ଅଛେ
ଦେଖିଲେ କାବା ହେଇଯିବ। ଏଇଟା କେସି ସୁପର ହିରୋ ଫିଲ୍ମ ର ସିନ୍ ନେଇ ସେ ଏମାନେ ପାଲା କିତନ ବାବୁ କମାଲେ ଯଦି ଚଉକି ହାତ ପିଟି ଦେବେ ଚୌକି ହଉ କି ଟ୍ରେନ ହଉ ଆଗକୁ ଆସିବା ଲାଗି ବାଧ୍ୟ ହେ। ये बारे में सुपर हीरो इतना शक्ति है देते सीमित नहीं से ये उपरा गुली रो एमटी कैच के टुणा धरी करी 10 मीटर दूरी रो सुतरे करी गुटे स्विच ऑन ऑफ करी पारछी गोटे लोग फुक्ति भी इसकी शक्ति थी कड़ा है सदा तुम्हें मैंने भी ट्राई कर देख तुम ही पार ये महान व्यक्ति रो अद्भुत शक्ति एतक भी खत्म नहीं थी ये तो पर्वत चौहानी एति माहिर एति माहिर एति माहिर पृथ्वी श्रेष्ठ पर्वता रही डानियन वुड्स भी फेरी जीवन देख इटा के ही कहसन स्वाद बाकी तुम्हें जहां कहो ये पूरा हीरो बाकी कम और कॉमेडियन बाकी बेसि दूस इबो मत राग ले लो का जीटा डोंट ट्रबल द ट्रबल इफ यू ट्रबल द ट्रबल ट्रबल ट्रबल्स यू आई एम नॉट द ट्रबल आई एम द ट्रुथ आई एम द ट्रुथ ये भूतार पड़ो आ गया। सॉरी सर सॉरी सर अपन को ड्रेस आगे माइकल जैक्सन भी फेल है सर। जी आज्ञा आपण को सेफ फाइट सीन नहीं गए मत बहुत भल लग दमदमा परा दमदमा आपण तो मत राग है संसार मुझे आपन कितने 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 दुर्गुटा भल पैसे आपण को डांस और फाइट जन किस्म और है आपन तो प्राइस पेपर जो दियो एवर द माइक्रोमैक्स साइमा बेस्ट एक्टर तेलुगु And the award goes to the one and only, the legend, Balayya. So, kya wale kuch kar dena? Apan ko master tip hai chhod. Sabhi apan ko bhi super hero hai. Jinhe jan. ये बुआरी ए पिस्तौल बाहर कर दे गुंडा मने मोले नो इडा पता चिंता कोई माना बाकी कोता पोछे इबार पदरे थी बैग काटी दूसरे दिन मुझे खाने का मूड नहीं कोदली के जो हर गोब आ क्या मैं नहीं खाना कोदली ऐसे की डेंजरियस होती है टेबल में यहाँ देश में पहुंच गए अब उड़े को था हमारे दबंग पुलिस आई का टैलेंट ऐतकी हो चें ऐतकी हो चें ऐतकी हो चें तुम्हें जेदे गुली मारो बजे निपार सबों के झुके दिन मुझे जानू चाहे इतार माचो बड़ी देखवार के मोर पर तुम्हें भी एक्साइटेड है बोलो इतार सिक्स पैक तो रहता की देखा रितिक रोशन के पास रहता वो ये वीडियो टाइम कली होशी मजा लगी थी ला आशा कुछ है आप लोगों को बहुत लगी थी बाजी टिके भी बहुत लगा लाइक कमेंट शेयर करूँ हमारे चैनल को सब्सक्राइब करूँ तो आज ही ले जुहार जय मौसम ले जय फसल फिर देखा नुआ वीडियो।